ଶ୍ରୀମାତା ଶରଣମ୍ ଶ୍ରୀ ଅରବିନ୍ଦ ଶରଣମ୍ ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ନମସ୍କାର। ଆମେ ଆଜି ଆଲୋଚନା କରିବା ଶରୀର ଓ ତାର ସମ୍ଭାବନା। ଏଇ ମର ଜଗତରେ ସ୍ୱୟଂ ପରମପ୍ରଭୁଙ୍କର ଆବିର୍ଭାବ, ଶ୍ରୀ ଅରବିନ୍ଦଙ୍କର ଆବିର୍ଭାବ, ଯୁଗ ଯୁଗ ଧରି ପୃଥିବୀର ଅଭିପ୍ସା, କେତେ ମୁନି ଋଷି ମହାମାନବମାନଙ୍କର ସ୍ତୋତ୍ର ମନ୍ତ୍ର ଛନ୍ଦ କବିତାର ଛନ୍ଦେ ଛନ୍ଦେ ଫୁଟି ଉଠିଛି। ପୃଥିବୀ ତା'ର କ୍ରମ ବିବର୍ତ୍ତନର ଘୂର୍ଣ୍ଣିପଥରେ ଆଗେଇ ଚାଲିଛି। କେତେ କରାଳ ଭୟଙ୍କର ଦୁର୍ଘଟଣା, ଦୁର୍ବିପାକ, ଖଣ୍ଡ ପ୍ରଳୟ ସିଏ ପୃଥିବୀ ଆମର ପୃଥିବୀ ଅଙ୍ଗେ ନ ନିଭେଇଛନ୍ତି। କେତେ ରାକ୍ଷସ ଅସୁରଙ୍କ କବଳରେ ପଡ଼ି ପୃଥିବୀ ମାତା ଆମର ଯୁଗ ଯୁଗ ଧରି ଛଟପଟ ନ ହେଇଛି। ତଥାପି ତା'ର ଏହି ନିର୍ବିକମ୍ପ ଅଭିପ୍ସାର ଅଗ୍ନିଶିଖା ଏହି ମର୍ତ୍ତ୍ୟମଣ୍ଡଳରେ ପରମଙ୍କର ଆବିର୍ଭାବର ସମ୍ଭାବନାର ସୂତ୍ରପାତ ଘଟେଇ ପାରିଛି। ସ୍ୱୟଂ ଭଗବାନ ମର ଶରୀରରେ ଅବତରଣ କରି ପୃଥିବୀର ଚେତନାରେ ମହାନ ଆଲୋଡ଼ନ ସୃଷ୍ଟି କରି ଯେଉଁ ନବସୃଷ୍ଟିର ବୀଜ ବପନ କରିଗଲେ ସେ ବିଷୟରେ କେତେ ଜଣ ବା ଆମେ ସଚେତନ? ଯଦି ସାରା ମାନବ ଜାତି ଅଜ୍ଞାନତାର ଗହ୍ୱରରେ ପ୍ରବେଶ କରେ, ତଥାପି ଏହି ବୀଜ ଦିନେ ଅଙ୍କୁରିତ ହେଇ ଏହି ମର ଜଗତରେ ଅମରତ୍ୱର ରାଜ୍ୟ ଆଣିବ। ପୃଥିବୀର ଜଡ଼ ତତ୍ତ୍ୱରେ ରୂପ ନେବ ପରମ ଶାଶ୍ୱତଙ୍କର ଆନନ୍ଦ ଘନ ବିଗ୍ରହ। ଅତୀତର ମତବାଦକୁ ଖଣ୍ଡନ କରି କିପରି ଶ୍ରୀ ଅରବିନ୍ଦ କହିଛନ୍ତି ଯେ ସେ ବିଷୟରେ ଶ୍ରୀମା ତାଙ୍କ ବାଣୀରେ କହୁଛନ୍ତି, କୁହାଯାଏ ଯଦି ତୁମେ ପୂର୍ଣ୍ଣ ରୂପେ ଭାଗବତ ଜୀବନ ସମ୍ପର୍କରେ ସଚେତନ ହେବାକୁ ଚାହଁ ତେବେ ତୁମର ଶରୀରକୁ ତ୍ୟାଗ କର। ଶରୀର ଭାଗବତୀ ଜୀବନକୁ ଅନୁସରଣ କରିପାରେ ନାହିଁ। ଅତୀତର ଏହି ଆଧ୍ୟାତ୍ମିକ ମତବାଦକୁ ଖଣ୍ଡନ କରି ଶ୍ରୀ ଅରବିନ୍ଦ କହିଲେ, ଶରୀର ଯେ କେବଳ ଭାଗବତ ଜୀବନକୁ ଅନୁସରଣ କରିପାରିବ ସେତିକି ନୁହେଁ, ଏପରିକି ଏହା ଭଗବାନଙ୍କ ଅଭିବ୍ୟକ୍ତି ପାଇଁ ମୂଳଦୁଆ ରୂପେ କାମ କରିବ। ପୂର୍ବେ ଅତୀତର ମୁନି ଋଷିମାନେ କହିଥିଲେ ସବୁ ଚେଞ୍ଜ ହେଇଯିବ, ଏ ଶରୀର କେବେ ଚେଞ୍ଜ ହେଇପାରିବ ନାହିଁ, ଶରୀର କେବେ ରୂପାନ୍ତର ହେଇପାରିବ ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ ଆସିଲେ, ସିଏ କହିଲେ ଶରୀର ବିନା କେଉଁ କାମ କରିବ? ଶରୀର ଯେମିତି ସିଏ କହିଛନ୍ତି ଯେ ଶରୀର ଯେ କେବଳ ଭାଗବତ ଜୀବନକୁ ଅନୁସରଣ କରିପାରିବ ସେତିକି ନୁହେଁ, ଏହା ଭଗବାନଙ୍କର ଅଭିବ୍ୟକ୍ତି ପାଇଁ ମୂଳଦୁଆ ରୂପେ କାମ କରିବ ବୋଲି ସେ କହି ଆସିଛନ୍ତି। ସେ କହିଛନ୍ତି ଯେ ପ୍ରଥମେ ଶିଉଳି ଥିଲା, ଶିଉଳିରୁ ଧୀରେ ଧୀରେ ବିବର୍ତ୍ତନ ହେଇ ହେଇ ଆଜି ମଣିଷରେ ପହଞ୍ଚିଛି। ମନ ତା'ର ଉଚ୍ଚ ସୋପାନରେ ପହଞ୍ଚିଛି, ଯାହାଦ୍ୱାରା ମଣିଷ ସେ ହେଇଛି। କିନ୍ତୁ କ'ଣ ବିବର୍ତ୍ତନ ଏଇଠି ଅଟକିଯିବ? କଦାପି ନୁହେଁ, ଏଇଠି ବିବର୍ତ୍ତନ ଅଟକିଯିବ ନାହିଁ, ତା'ପର ବିବର୍ତ୍ତନ ଅଛି, ସେଇଠି ହେଉଛି ଅତିମାନସ, ଅତିମାନବ ଜନ୍ମ ନେବ। ଶରୀରରେ ଭଗବାନଙ୍କର ରୂପ ଗ୍ରହଣ କରିବ ସ୍ୱୟଂ ଭଗବାନଙ୍କର ଏକ ଧ୍ରୁବ ସମ୍ଭାବନା। ଏ ବିଷୟରେ ମା ଶ୍ରୀ ଅରବିନ୍ଦ ଦୁହେଁ ତାଙ୍କ ଜୀବନ କାଳରେ ସମସ୍ତ ପ୍ରାରମ୍ଭିକ କାର୍ଯ୍ୟ କରିଯାଇଛନ୍ତି। ଶରୀର କିପରି ପରିବର୍ତ୍ତନ ହେବ, ଶରୀରର କିପରି ରୂପାନ୍ତର ହେବ, ସେଇଟା ହିଁ ଥିଲା ତାଙ୍କର ସାଧନା। ଏହି ସମ୍ଭାବନାକୁ ତ୍ୱରାନ୍ୱିତ କରିବା ପାଇଁ ଉଭୟଙ୍କ ଶରୀରକୁ ବଳିଦାନ ଦେବାକୁ ପଡ଼ିଥିଲା। ମା ଅତିମାନସକୁ ଧାରଣ କରି ଏ ପୃଥିବୀରେ ଶରୀର ରୂପାନ୍ତରର ପ୍ରାଥମିକ ପ୍ରାରମ୍ଭିକ କାମ ଆରମ୍ଭ, ଯେଉଁ କାମ ଆରମ୍ଭ କରାଯାଏ, ଯେଉଁ ଘର ତିଆରି କରିବା ପୂର୍ବରୁ ଯେଉଁ ମୂଳଦୁଆ ପକାଯାଏ, ସେଇ ମୂଳଦୁଆ ପକାଇ ଦେଇ ଯାଇଛନ୍ତି। ଏହା ସେ ଯଥାର୍ଥ ଭାବରେ କରିପାରିଛନ୍ତି। ସୂକ୍ଷ୍ମ ଭୌତିକ ସ୍ତରରେ ତାଙ୍କ ଶରୀର ରୂପାନ୍ତରିତ ହୋଇସାରିଛି। ସ୍ଥୂଳ ଶରୀରରେ ସିନା ଆମେ ଦେଖିପାରିଲେ ନାହିଁ, କିନ୍ତୁ ସୂକ୍ଷ୍ମ ସ୍ତରରେ ତାଙ୍କ ଶରୀର ରୂପାନ୍ତରିତ ହୋଇସାରିଛି। ଶେଷରେ ଅନ୍ୟମାନଙ୍କ ଭିତରେ ଏହି ରୂପାନ୍ତର କାମକୁ ତ୍ୱରାନ୍ୱିତ କରିବା ପାଇଁ ନିଜକୁ ଆତ୍ମବଳି ଦେଇ ତାଙ୍କର ସକଳ ସନ୍ତାନମାନଙ୍କ ମଧ୍ୟରେ ଅଭିବ୍ୟକ୍ତ ହେବାର ପଥ ଗ୍ରହଣ କରିନେଲେ।
করুণাময়ী মা ভগবান সহিত এই অপূর্ণ বিকৃত মানুষ ভিতরে কাম করি তাকে শুদ্ধভূত করি তা ভিতরে ভগবান স্থূল ভাবে মূর্তিমন্ত করাইবে এ অবশ্য সময় সাপেক্ষ করুণাময়ী মা থরে যাইকি শ্রী অরবিন্দ কহিলে প্রভু মোর এই সব সিদ্ধি এই সব শক্তি মো দেহকে ওল্লাই আসছি সে কহিলে হ্যাঁ তুমি সেই শক্তি নেই অনেক কাম করে পার অনেক লোক তুমি তুমি শ্রদ্ধা করবে তুমি সম্মান দেবে বহুত উপরকু তুমি উঠব কিন্তু আমার হচ্ছে সেই লক্ষ্য নুহে আমার লক্ষ্য হচ্ছে শরীরের রূপান্তর সেইপাই সে কহতি যে করুণাময়ী মা ভগবান সহিত এই অপূর্ণ বিকৃত মানুষ ভিতরে কাম করি তাকে শুদ্ধভূত করি তা ভিতরে ভগবান স্থূল ভাবে মূর্তিমন্ত করাইবে এহা সময় সাপেক্ষ এ বিষয়ে মা বাণী স্পষ্ট বুঝা যাব কিন্তু শ্রী অরবিন্দ কহতি দুই দিন আগুরু এ পড়ি মু জানে না কোঠার সে লিখিছেন এহা কেবল এক উদ্ধৃতাংশ মাত্র লা সেইপাই শ্রী অরবিন্দ কহতি যদি ভগবত চেতনা আগবত শক্তি ভগবত প্রেম এবং সত্য নিজকে খুব দ্রুতগতি পৃথিবী পৃষ্ঠে অভিব্যক্ত করতে তাহলে এ পৃথিবী ধ্বংস পাইব সে সহ্য করে পারিব না এই সে কথা সে কইলে যেমি ভাগীরথী গঙ্গা কু আনিলে পৃথিবী সহ্য করে পারিব না বলে শিব তাঙ্ক মস্তকরে ধারণ করলে ঠিক সেইপরি শ্রী অরবিন্দ যে শক্তি কু অবতরণ করাইছেন সিধা যদি এই পৃথিবী উপরে তাকে অবতরণ করাই দিয়ে তাহলে পৃথিবী সহ্য করে পারিনথান্তা সেইপাই সে তাঙ্কর শরীরকু আত্মবলি দেলে সে নিজকে আত্মবলি দেলে আউ সেই শক্তি মা ধারণ করে পৃথিবীরে কাম কলে এ আউ সে কাম সেই শক্তি বর্তমান পৃথিবীরে কাম করুচি এই বিবর্তন পথরে আমি আজি এক মহান পর্যায়ে উপনীত হয়েছু মানব শরীর রূপান্তর হয়ে যেতবে অতিমানস শক্তি ধারণ করে কাম করব কর্ম করব সেতবে তা ভিতর নূতন অতিমানব জাতির জন্ম হব প্রকৃতি মাধ্যমে জড়ু প্রাণী প্রাণী মানুষ জন্ম হয়ে পারিছি ভগবান সৃষ্টির এই মানুষ শরীর এক দুর্লভ শরীর পুরাণর মত অনুসারে 36 কোটি জীব বংশ সৃষ্টি হওয়া পরে শেষে মানুষ জন্ম হয়েছি বুঝিপারছেন 36 কোটি জীব বংশ সৃষ্টি হওয়া পরে মানুষ জন্ম হয়েছি ভাগবতরে কুয়া যাইছি মানুষ দেহে দিব্য জ্ঞান দেখি সন্তোষ ভগবান অর্থাৎ মানুষ শরীরে চৈত্য সত্তা বা আত্মা জন্ম নেইথিবা হেতু ভগবান সন্তুষ্ট হইছন্তি ভগবান দেখিলে এ ঠিক এই শরীরটি মানুষ শরীরটি ঠিক অছি সেইপাই সে সন্তুষ্ট হয়েছে আত্মা হি মানুষ শরীরের অমরত্বর বীজ বহন করে আসছি অতএব তা ভিতরে মহান সম্ভাবনার পথ খোলি যাইছি মানুষ পশুর বিবর্তিত হয়ে আসতিবা হেতু তার শরীরে শরীরের যে আভ্যন্তরর যন্ত্রগুড়িক এবেবি পশু শরীরের যন্ত্র পরি হয়ে রয়েছে তেণু মানুষ বেড়ে বেড়ে পশু ভি ব্যবহার করা স্বাভাবিক কিন্তু না সে পশুর মানুষ হয়েছে মানুষের প্রাণর বিকৃতি থাকা সত্ত্বে তা ভিতরে মনর বিকাশ হয়ে পারিছি মানুষ তার মন দ্বারা বুঝিপারিছি এই সৃষ্টির রহস্য আউ তার লক্ষ্য কণ শরীর ও প্রাণর বিকৃতি মুক্ত হয়ে মানুষ পরম সুখ পরম আনন্দ পরম শান্তি পাইবাই নানা চেষ্টা করে আসছি নানা ভাবে সে শান্তি খুঁজিছি এইপাই সে নানা আধ্যাত্মিক পথ মধ্যে আবিষ্কার করেছি এবং পরমানন্দ সে কেবল ক্ষণিকপাই লাভ করেছি তা চেতনার কিন্তু এখন চিরস্থায়ী করে পারি না কারণ মানুষ শরীরে থাকা চেতনার আধার হল শরীর এই শরীরের মূলতত্ত্ব হল নিশ্চেতনা শরীর ভিতর এই নিশ্চেতনা যেতেদিন পর্যন্ত রূপান্তরিত ন হয়েছি সেতেদিন পর্যন্ত স্থায়ী পরমানন্দ তাঠার বহু দূরে রহিথিব তেণু আজি আমমানকর আসল সমস্যা হল কিপর ভাবে দিব্য জীবনকু এক দিব্য শরীরে ধারণ করা যাই পারিব শরীরে থিবা নিশ্চেতনা আজি আমার ব্যক্তিসত্তাকে বাঁধি রাখিছি সীমাবদ্ধ করে রাখিছি ভগবান ঠারু অলগা করে রাখিছি
ଶରୀର ପୂର୍ଣ୍ଣ ରୂପାନ୍ତରିତ ହେଲେ ଏହି ସୀମାବନ୍ଧନରୁ ମୁକ୍ତ ହୋଇ ସେ ମଧ୍ୟ ପୂର୍ଣ୍ଣତା ଲାଭ କରି ଭଗବାନଙ୍କୁ ବ୍ୟକ୍ତ କରିପାରିବ। ଏହା ହିଁ ହେଲା ବିବର୍ତ୍ତନର ଲକ୍ଷ୍ୟ। ଆଜି ପର୍ଯ୍ୟନ୍ତ ଗୋଟିଏ ମନ୍ଥର ଗତିରେ ପ୍ରକୃତି ତା'ର ବିବର୍ତ୍ତନର କାମ କରିଆସିଛି। ଯେଉଁଠି ଦେଖୁଛି ବିବର୍ତ୍ତନ ହେଉନି, ସେଠି ପ୍ରଳୟ ଧ୍ୱଂସ ଲୀଳା ସେ ତାଣ୍ଡବ ସୃଷ୍ଟି କରୁଛି। ଏବେ ଆଉ ଆମର ବିବର୍ତ୍ତନର ଗତି ମନ୍ଥର ହେବ ନାହିଁ। ଏଥିପାଇଁ ଆମର ପ୍ରଥମ ପ୍ରଚେଷ୍ଟା ହେବ ମାନସିକ ରୂପାନ୍ତର, ମନର ରୂପାନ୍ତର, ଯାହାର ମାଧ୍ୟମରେ ଆମେ ଆମ ପ୍ରକୃତି ଉପରେ ପ୍ରଭୃତ ହାସଲ କରିପାରିବୁ, ଏଇ ଯେଉଁ ନିଜ ଉପରେ କଣ୍ଟ୍ରୋଲ କରିପାରିବୁ ଏବଂ ଏହାକୁ ଆତ୍ମାର ଗୁଣଧର୍ମରେ ରୂପାନ୍ତର କରିପାରିବୁ। ଆତ୍ମା ଯେମିତି ଚାହୁଁଛି ତାରି ଗୁଣଧର୍ମରେ ଆମେ ଆମର ମାନସିକ ରୂପାନ୍ତର କରିପାରିବୁ। ଏଇଥିପାଇଁ ପ୍ରଥମେ ଆମକୁ ମାନୁଷୀ ଚେତନାର ଉର୍ଦ୍ଧସ୍ଥ ଏକ ଆଧ୍ୟାତ୍ମିକ ଚେତନାରେ ବାସ କରିବାକୁ ହେବ। ସବୁବେଳେ ଆମେ ଖାଉଥିବା, ପିଉଥିବା, ପିନ୍ଧୁଥିବା, ରୋଷେଇ କରୁଥିବା, ଡ୍ୟୁଟି କରୁଥିବା, ଝାଡ଼ୁ କରୁଥିବା, ସବୁ କରୁଥିବା, ତା ଭିତରେ ଆମେ କେବଳ ଆଧ୍ୟାତ୍ମିକ ଚେତନାରେ ବାସ କରୁଥିବା, ତାକୁ ଆମେ ଚେଷ୍ଟା କରିବା, ତାକୁ ଆମେ ନିଜ ଜୀବନରେ ପ୍ରୟୋଗ କରିବା ପାଇଁ ସଦା ସର୍ବଦା ଚେଷ୍ଟିତ ହେବା। ବର୍ତ୍ତମାନ ହେଲା ନାହିଁ, ଆମେ ଭୁଲିଗଲେ ପୁଣି ପର ମୁହୂର୍ତ୍ତରେ ପୁଣି ନିଜକୁ ଫେରାଇ ଆଣି ପୁଣି ସେହି ଚେତନାରେ ବାସ କରିବାକୁ ଚେଷ୍ଟା କରିବା। ଏହି ହେବ ଆମ ଜୀବନର ଲକ୍ଷ୍ୟ, ଆମ ଜୀବନର ମୂଳ ମନ୍ତ୍ର। ଏକ ଅତିମାନବ ରୂପର ନକ୍ସା ପ୍ରସ୍ତୁତ କରିବାକୁ ହେବ, ଯାହାକି ଏହି ପାର୍ଥିବ ପ୍ରକୃତିର ବାତାବରଣରେ ମଧ୍ୟ ତିଷ୍ଠି ପାରିବ। ଅର୍ଥାତ୍ ପୁରାତନ ଯୋଗର ପୂର୍ଣ୍ଣ ମୁକ୍ତି ଅବସ୍ଥା ବା ବ୍ରହ୍ମଚେତନାରେ ବାସ କରି ଶରୀର ଉପରେ କାମ କରିବାକୁ ହେବ। ବ୍ରହ୍ମଚେତନାରେ ବାସ କରି ଶରୀର ଉପରେ କାମ କରିବାକୁ ହେବ। କେବଳ ବ୍ରହ୍ମଚେତନାର ଅନୁଭୂତି ହେଲେ ବା ଏଥିରେ ନିରନ୍ତର ବାସ କଲେ ମଧ୍ୟ ଶରୀର ରୂପାନ୍ତର ହୁଏ ନାହିଁ, ଏପରିକି ମନ ପ୍ରାଣର ରୂପାନ୍ତର ମଧ୍ୟ ହୁଏ ନାହିଁ। ଅବଶ୍ୟ ଏହି ଅବସ୍ଥାରେ ଶରୀରର କିଛି ମଙ୍ଗଳ ହୋଇଥାଏ, ଅର୍ଥାତ୍ ବ୍ରହ୍ମଚେତନାରେ ବାସ କରିବା ଦ୍ୱାରା ମନ ସ୍ଥିର ହୋଇଯାଇଥାଏ, ପ୍ରାଣର କାମନା ବାସନାର ପ୍ରଭାବ କ୍ଷୀଣ ହୋଇଯାଇଥାଏ। ଅର୍ଥାତ୍ ଆମେ ଯଦି ସଦା ସର୍ବଦା ଭଗବତଙ୍କର କଥା ଶୁଣିବା, ତାଙ୍କ ଚିନ୍ତନରେ ନିଜକୁ ନିମଜ୍ଜିତ କରି ରଖିବା, ତାଙ୍କ ଚିନ୍ତନରେ ବାସ କରିବା, ତାଙ୍କୁ ହିଁ ମନନ କରିବା, ତାହେଲେ ଆମ ଭିତରେ ଥିବା ଯେଉଁ ଅନ୍ୟାୟ, ଅସତ୍ୟ, ଦୁର୍ଗୁଣ ଗୁଡ଼ିକ ନିଶ୍ଚୟ ଟିକେ ବସ ହେବେ, ଆମ ବଶରେ ରହିବେ। ଅର୍ଥାତ୍ ସେ କହୁଛନ୍ତି ଆମ ମନ ସ୍ଥିର ହୋଇଥାଏ, ପ୍ରାଣର କାମନା ବାସନାର ପ୍ରଭାବ କ୍ଷୀଣ ହୋଇଥାଏ। କେଉଁ କାହା ଦ୍ୱାରା ନା ଚିରନ୍ତନ ନିରନ୍ତର ଆମେ ବ୍ରହ୍ମଚେତନାରେ ଭାଗବତ ଚେତନାରେ ବାସ କରିବା ଦ୍ୱାରା। ତେଣୁ ଶରୀର ଉପରେ ସାଧାରଣ ମନ ଓ ପ୍ରାଣର କୁପ୍ରଭାବ ପଡ଼ିପାରେ ନାହିଁ, କାହିଁକି ନା ଆମର ଦୁଇଟା ଏବେ ଭାଗ ହୋଇଗଲା। ଗୋଟିଏ ଭାଗ ହେଲା ଆମେ ଆଧ୍ୟାତ୍ମିକ ଚେତନାରେ ବାସ କଲେ, ଚେଷ୍ଟା କଲେ ଭଗବାନଙ୍କୁ ଚିନ୍ତନ କରିବା ପାଇଁ, କାମ କରୁଥିଲା ବେଳେ ସବୁବେଳେ ଆମେ ଭଗବତ ଚେତନାରେ ରହିବା ପାଇଁ ଚେଷ୍ଟା କଲେ। ଆଉ ଗୋଟିଏ ହେଲା ଆମର ସାଧାରଣ ଚେତନା। ତ ଦୁଇଟା ଚେତନା ଯେତେବେଳେ ଆମର ଭଗବତ ଚେତନାରେ ଆମେ ସଦା ସର୍ବଦା ବାସ କରି ରହିବା, ସେତେବେଳେ ଏ ସାଧାରଣ ଚେତନା ଏତେ ଶୀଘ୍ର ଆଉ ତାକୁ କାବୁ କରିପାରିବ ନାହିଁ। ତେଣୁକରି ସେ କହିଛନ୍ତି ଯେ ଶରୀର ଉପରେ ସାଧାରଣ ମନ ଓ ପ୍ରାଣର କୁପ୍ରଭାବ ପଡ଼ିପାରେ ନାହିଁ, ସେଇଥିପାଇଁ ଶରୀର ଅତ୍ୟନ୍ତ ପ୍ରାକୃତିକ ଧାରାରେ ଗତି କରେ ଆଉ ଦୀର୍ଘଜୀବୀ ହୁଏ। ଏଇଟା ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ସବୁଠାରେ ଦେଖାଯାଉଛି। ଯେଉଁମାନେ ମା ଶ୍ରୀ ଅରବିନ୍ଦଙ୍କର ପ୍ରଦର୍ଶିତ ମାର୍ଗରେ ଚାଲିବାକୁ ଚେଷ୍ଟା କରିଛନ୍ତି, ନିଜକୁ ସେଥିରେ ଢଳେଇ କରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ଦେଖିବେ ସେମାନେ ଦୀର୍ଘଜୀବୀ ହୋଇଛନ୍ତି। ଅନେକ ଦିନ ଧରି ଶରୀରରେ ଅବଶ୍ୟ ରୋଗ ଆକ୍ରମଣ କରୁଛି, ତଥାପି ସେମାନେ ସୁସ୍ଥ ରହିଛନ୍ତି ଏବଂ ଚାଲିଛନ୍ତି। ଏହାର ଉଦାହରଣ ଆମ ଭାରତ ବର୍ଷରେ ବିରଳ ନୁହେଁ। ଯଥାର୍ଥ ଯୋଗୀ ମୁନି ଶହ ଶହ ବର୍ଷ ବଞ୍ଚିପାରୁଥିଲେ। ତ୍ରୈଲଙ୍ଗ୍ୟ ସ୍ୱାମୀ ପ୍ରାୟ 350 ବର୍ଷ ବଞ୍ଚିଥିଲେ। କିପରି? ତୋତାପୁରୀ, ପୁରୀର ଯିଏ ଲଙ୍ଗୁଳି ବାବା, ତାଙ୍କୁ ତୋତାପୁରୀ ବାବା କହନ୍ତି, ସେ ପ୍ରାୟ 250 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ, କିନ୍ତୁ ଏହାଦ୍ୱାରା ଶରୀରର ଆମୂଳ ରୂପାନ୍ତର ହୋଇପାରିନାହିଁ, ଏପରିକି ପ୍ରାଣର ମଧ୍ୟ ରୂପାନ୍ତର ହୋଇନଥିବାରୁ ଉଚ୍ଚକୋଟିର ସାଧୁସନ୍ଥମାନେ ମଧ୍ୟ ପତନର କବଳରେ ପଡ଼ିଯାଉଥିଲେ। ମଣିଷ ପ୍ରକୃତିର ପୂର୍ଣ୍ଣ ରୂପାନ୍ତର ପାଇଁ ତା'ର ପ୍ରତ୍ୟେକ ସତ୍ତାରେ ପୂର୍ଣ୍ଣତା ଆଣିବାକୁ ହେବ।
ଏଇ କଥା ପ୍ରଭୁ ଶ୍ରୀ ଅରବିନ୍ଦ ମା ଆମକୁ ବୁଝେଇ ଦେଇଯାଇଛନ୍ତି। ଏହି ପୂର୍ଣ୍ଣତା ଆଣିବାକୁ ହେଲେ ଏକ ବିଶେଷ ଶକ୍ତିର ଆବଶ୍ୟକ। ଆଉ ଏହି ଶକ୍ତି ବିଷୟରେ ପୁରାତନ ସାଧୁ ସନ୍ଥମାନେ ଜାଣିନଥିଲେ ବା ଏହି ଶକ୍ତିକୁ ପାଇନଥିଲେ, ତେଣୁ ଆଧ୍ୟାତ୍ମ ସାଧନାରେ ପୂର୍ଣ୍ଣତା ଆସିନଥିଲା। ଏହି ମହାନ ଶକ୍ତି ହେଲା ଅତିମାନସ ଶକ୍ତି। ଆଜି ପୃଥିବୀ ବାତାବରଣରେ ମା ଶ୍ରୀ ଅରବିନ୍ଦଙ୍କର କୃପା ବଳରେ ଅତିମାନସ ଶକ୍ତି କାର୍ଯ୍ୟ କରୁଅଛି ବା କାର୍ଯ୍ୟରତ ଅଛି। ଏହି ଶକ୍ତି ହିଁ ମଣିଷର ସମସ୍ତ ସତ୍ତାକୁ ପୂର୍ଣ୍ଣତା ପ୍ରଦାନ କରି ତାକୁ ଦିବ୍ୟ ମାନବରେ ପରିଣତ କରିବ। କିନ୍ତୁ ଏହି କାମ ଅଳ୍ପ କାଳ ମଧ୍ୟରେ କିମିଆ ବୋଲି କହିଛନ୍ତି, ମାନେ ଯାଦୁ ବିଦ୍ୟା ଭଳିଆ ହେଇଯିବ ନାହିଁ। ଏଇଥିପାଇଁ ବହୁତ ସମୟ, ଧୈର୍ଯ୍ୟ ଆଉ ସାହସ ଦରକାର। ଅତିମାନବ ପୃଥିବୀ ପୃଷ୍ଠରେ ଆବିର୍ଭାବ ହେବା ପୂର୍ବରୁ ମଣିଷ ବ୍ୟକ୍ତିତ୍ୱ ଓ ତା'ର ଶରୀରକୁ ବିଭିନ୍ନ ପର୍ଯ୍ୟାୟ ବା ବିଭିନ୍ନ ଷ୍ଟେଜ୍ ଦେଇ ଗତି କରିବାକୁ ହେବ। ସେଇଥିପାଇଁ ଆମେ ଭବିଷ୍ୟତର ମଣିଷର କଳ୍ପନା କରିଛୁ। ଆଜି ନୂତନ ସୃଷ୍ଟି ପାଇଁ ଅତିମାନସର ଚାପ ଫଳରେ ଅବଚେତନାରେ ଯେଉଁ ମନ୍ଥନ କାମ ଚାଲିଛି ତାହା ଆହୁରି ପ୍ରବଳ ଓ ଭୟଙ୍କର ହେବ। ଆଜି ମଣିଷ ପ୍ରକୃତିରେ ଯେଉଁ ଭୟଙ୍କର ବିକୃତି ବଢ଼ି ଉଠିଛି ତାହା ହେଲା ଏହି ମନ୍ଥନର ଫଳ। ମଣିଷର ଶରୀର ଚେତନା, ଶରୀରର ଚେତନା ଯୁଗ ଯୁଗ ଧରି ଯେଉଁ ପଶୁ ପ୍ରକୃତିକୁ ଅବଲମ୍ବନ କରି ଚାଲି ଆସୁଥିଲା ସେହି ନୂତନ ସତ୍ୟ ଚେତନାକୁ ଧାରଣ କରିବା ପାଇଁ ରାଜି ହେଉନାହିଁ। ତେଣୁ ଆଜି ସାରା ପୃଥିବୀରେ ଭୟଙ୍କର ବିଶୃଙ୍ଖଳା, ଭୟଙ୍କର ବିକୃତି ଦେଖାଦେଇଛି। ଏହା ଭବିଷ୍ୟତରେ ଆହୁରି ଭୟଙ୍କର ହେବାର ସମ୍ଭାବନା ରହିଛି। ଏହି ବିଶୃଙ୍ଖଳା ଓ ବିକୃତିକୁ ଦେଖି କେହି କେହି ମନେ କରୁଛନ୍ତି ଯେ ପୃଥିବୀ ଧ୍ୱଂସ ଆଡ଼କୁ ଗତି କରୁଛି। ଏପରି ଭାବିବା ମୋଟେ ଉଚିତ ନୁହେଁ। ଏହା ହେଲା ନୂତନ ଅତିମାନବ ସୃଷ୍ଟି ହେବାରେ ପୃଥିବୀର ପ୍ରସବ ଯନ୍ତ୍ରଣା। ଏପରି ହେବା ସ୍ୱାଭାବିକ। ସେ ଧ୍ୟାନ ପ୍ରାର୍ଥନା ବହିରେ 28 May 1914 ମା କହୁଛନ୍ତି, ହେ ଭଗବାନ, ପୃଥିବୀର ଅସୁମାରୀ ବସ୍ତୁରାଜିକୁ ଆନ୍ଦୋଳିତ ମଥିତ କରୁଛ, ଯଦ୍ୱାରା ସେମାନେ ଆଦିମ ଅନ୍ଧକାର ଓ ଆଦିମ ବିଶୃଙ୍ଖଳାରୁ ମୁକ୍ତ ହୋଇ ଚେତନାର ଦିଗରେ ଏବଂ ପୂର୍ଣ୍ଣ ଜ୍ଞାନର ଆଲୋକ ଦିଗରେ ଜାଗ୍ରତ ହେବେ ଏବଂ ତୁମେ ତୁମର ପରମ ପ୍ରେମ ଦ୍ୱାରା ହିଁ ବସ୍ତୁ ସକଳକୁ ଏହିପରି ଭାବରେ ମନ୍ଥନ କରୁଛ। ଏହି ମନ୍ଥନ ବିଷୟରେ ପୁଣି ମା କହୁଛନ୍ତି, ଯେତେବେଳେ ପୃଥିବୀ ନୂତନ ସୃଷ୍ଟିକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହୋଇଯିବ, ଯେତେବେଳେ ପୃଥିବୀ ନୂତନ ସୃଷ୍ଟିକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହୋଇଯିବ ସେତେବେଳେ ଏହି ପୃଥିବୀରୁ ସମସ୍ତ ବିରୋଧୀ ଶକ୍ତି ଲୋପ ପାଇଯିବ। କିନ୍ତୁ ଯେପର୍ଯ୍ୟନ୍ତ ଏହି ପୃଥିବୀକୁ ଉତ୍ତେଜିତ କରିବାର ଦରକାର ଅଛି, ତାକୁ ଘାଣ୍ଟିବା ଚକଟିବାର ଦରକାର ଅଛି, ସେ ପର୍ଯ୍ୟନ୍ତ ବିରୋଧୀ ଶକ୍ତିମାନେ ରହିଥିବେ ଏବଂ ଘାଣ୍ଟୁଥିବେ। ଏକ ଉତ୍ତେଜକ ଭାବରେ ଯାହା ତୁମକୁ ଆକ୍ରମଣ କରେ, ତୁମକୁ ଠେଲି ନେଇଯାଏ, ତୁମକୁ ଶୁଆଇ ଦିଏ ନାହିଁ, ଯେପର୍ଯ୍ୟନ୍ତ ତୁମେ ପୂର୍ଣ୍ଣ ଆନ୍ତରିକ ନ ହୋଇଛ। ଆଜି ପର୍ଯ୍ୟନ୍ତ ଆମେ ମନ ପ୍ରାଣକୁ ନେଇ ଆଧ୍ୟାତ୍ମିକ ସାଧନା କରିଆସିଲୁ, ବର୍ତ୍ତମାନ ଶରୀର ମଧ୍ୟ ଭଗବାନଙ୍କୁ ପାଇବାର ସାଧନା କରିବ। ନୂତନ ସୃଷ୍ଟି ପାଇଁ ଏହା ଅବଶ୍ୟମ୍ଭାବୀ। ହଁ, ମଣିଷ ତାଙ୍କ ମନ ପ୍ରାଣରେ ଭଗବାନଙ୍କର ଅନୁଭବ କରିବା ପାଇଁ ଚାହିଁଥିଲେ। ଏହା ହେଲା ପୁରାତନ ଆଧ୍ୟାତ୍ମ ସାଧନାର କଥା, ଯାହାକୁ ସେ ଶହ ଶହ ବର୍ଷ ଧରି କରିଆସିଛି। ନା, ଏବେ ଶରୀରକୁ ତାହା କରିବାକୁ ହେବ। ବର୍ତ୍ତମାନ ଶରୀର ମଧ୍ୟ ଏହି କାମରେ ସହଯୋଗ କରିବା ପାଇଁ ଚାହୁଁଛି। ତାପରେ ଆହୁରି ଅନେକ ଅଛି ଏହି ଶରୀରର ରୂପାନ୍ତର, ଶରୀରର ସମ୍ଭାବନା ବିଷୟରେ ଆମେ ପୁଣି ଥରେ ଆରଥରକୁ ଆଲୋଚନା କରିବା। ଆଜି ପାଇଁ ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ବନ୍ଦେ ମାତରମ୍।